ନମସ୍କାର ଦର୍ଶକ ବନ୍ଧୁ, ଅତି ଭଦ୍ର ମୁଖା ପିନ୍ଧି ଠିଆ ହୋଇଥିବା ଅଭଦ୍ର ବ୍ୟକ୍ତି, ଯାହାକୁ ଦେଖିଲେ ଆପଣମାନେ ପକେଇବେ ମେଚେମେଚି ଚେପ ଖଙ୍କାର, ସେ ଆଉ କେହି ନୁହଁ, ମୁଁ ନିଜେ ରଘୁନାଥ ବ୍ରାକେଟରେ ଫୁଲ ବେକାର। ଦର୍ଶକ ବନ୍ଧୁ, ଆଜିର ଟପିକ୍ ହେଉଛି ଫେସବୁକ୍ ଲୀଳା। ଆପଣମାନେ ଭାବୁଥିବେ ଫେସବୁକ୍ ଲୀଳା କ'ଣ? ଆପଣମାନେ ଶୁଣିଥିବେ ରାମଲୀଳା, ଭାରତ ଲୀଳା, ପୁଣି ଏ କି ପ୍ରକାର ଲୀଳା? ଏ ହେଉଛି ଫେସବୁକ୍ ଲୀଳା। ଦର୍ଶକ ବନ୍ଧୁ, ଓମିକ୍ରନ୍ ଭାଇରସ୍ ବ୍ୟାପିଗଲା ଭଳି ଆମର ଏ ଯେଉଁ ଫେସବୁକ୍ଟି ବହୁତ ଶୀଘ୍ର ଶୀଘ୍ର ବ୍ୟାପି ଯାଉଛି। ଆଜିର ଦିନରେ କେଉଁ ଲୋକଟି ଫେସବୁକ୍ ନ ଚଲାଉଛି କହିଲେ? ଜନ୍ମ ହେବା ଛୁଆଠାରୁ ଆରମ୍ଭ କରି କାଲି ଯେ ମରିବ ବୁଢ଼ାବୁଢ଼ୀ ପର୍ଯ୍ୟନ୍ତ ସମସ୍ତଙ୍କର ଗୋଟିଏ ଗୋଟିଏ ଫେସବୁକ୍ ଆକାଉଣ୍ଟଟି ଅଛି। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଥିବେ ଆଗରୁ ପିଲାମାନେ ସକାଳୁ ଉଠିଲେ କିଏ ସାଇନ୍ସ ବୁକ୍, କିଏ ହିଷ୍ଟ୍ରି ବୁକ୍, ଆଉ କିଏ ମ୍ୟାଥ ବୁକ୍ ଆଡ଼େଇକି ପଢ଼ୁଥିଲେ। କିନ୍ତୁ ଆଜିକାଲିକା ପିଲା ସବୁ ସକାଳୁ ଉଠିଲେ ସିଲଟ ପରି ମୋବାଇଲ ଖଣ୍ଡେ କାଢ଼ି ସେଥିରେ ଫେସବୁକ୍ଟି ଗେଞ୍ଜା ହେବ, ଝାଡ଼ା ପରିସ୍ରା ବ୍ରମ ସେଇଠି କରିଦେବେ, ହେଲେ ଫେସବୁକ୍ ଗେଞ୍ଜାଟି ଛାଡ଼ିବେ ନାହିଁ। ଆଉ ଗୋଟେ ଜିନିଷ ହେଲା, ଆଜିକାଲିର ସବୁ ଫେସବୁକ୍ ନା, ଆପଣମାନେ ପଢ଼ିବା ପାଇଁ ଚେଷ୍ଟା କଲେ ମଧ୍ୟ ଚାରିଥର ଏମିତି ଡୁଙ୍ଗିକି ବସିଲେ ମଧ୍ୟ ନାଁ ଗୁଡ଼ାକ ପଢ଼ିପାରିବେନି। ଯେମିତିକି ନାଁ ଗୁଡ଼ାକ ହେଲା ରକିଂ ବୟ ରଘୁ, ଆଉଟୁ ଷ୍ଟାଣ୍ଡ ଦିବ୍ୟ, BHD କାଳିଆ, ଡ୍ୟାନ୍ସିଂ ବୟ ଦୀପୁ, ଏଇସବୁ ନା ଶଳା ଯେମିତି ତାଙ୍କ ବାପା ଆମେରିକାର, ମା ହେଲା ଆଫ୍ରିକାର। ଜନ୍ମ ହେଲା ବେଳକୁ ଅଧା ପଡ଼ିଥିଲେ ଆମେରିକାରେ, ଅଧା ପଡ଼ିଥିଲେ ଫ୍ରାନ୍ସ, ଏଇଭଳିଆ ନାଁ ସବୁ ଦେଇଥିଲେ। ଆଉ ଆମ ଗାଁରେ ଗୋଟେ ଟୋକା ଅଛି, ତା ବାପା ମା ତାକୁ କେତେ ଖୁସିରେ ନାଁ ଦେଇଥିଲେ କାଳିଆ, କିନ୍ତୁ ସେ ତା ନାଁଟାକୁ କାଟିଦେଇ ଫେସବୁକ୍ରେ ଗୋଟେ ଆଇଡ଼ି କରିଦେଇଛି, ସେଥିରେ ଜନସେନାର ଗୋଟେ ଫଟୋ ରଖିଦେଇ ତା ନାଁଟି ନିଜେ ରଖିଦେଇଛି ଜନସେନା କ୍ରିସ୍। ଶଳା ପୋଲିଓ ପେସେଣ୍ଟଟା ଚାଲିପାରୁନି, ଛୁଟେଇ ଛୁଟେଇ ଚାଲୁଛି। ଆଉ ଜଣେ ଜଣେ ନାଁ ଦେଇଥିବେ କିଙ୍ଗ ବୟ ଆଦି, ଇନଷ୍ଟାଗ୍ରାମ ବୟ ଦୀପୁ, କିଙ୍ଗସ ଫିସର କାଳିଆ, ଏଇସବୁ ନାଁ ଶଳା ଘରେ ଇଆଡ଼େ ଖାଇବାକୁ ମିଳୁନଥିବ, ଯେମିତି ରାଜା ଘର ଛୁଆ ଶଳା ରସୁଣ ଚକଟା ସାଙ୍ଗରେ ଭାତ ଖାଉଛନ୍ତି ସବୁ ସକାଳ ପାଇଲେ, ନା ଦେଖିବ କେମିତି ଗୁଡ଼ାକ। ଝିଅ ପିଲାଙ୍କ ନାଁ ଶୁଣିଲେ ତମ ପୁରା ମୁଣ୍ଡ ଟିଣ ହେଇଯିବ, ଯେମିତିକି ନାଁ ଦେଇଥିବେ ଡାର୍ଜିଲିଂ ଲିପି, ସାଇନିଂ ପୂଜା, ଆଣ୍ଡ ଗ୍ଲେଜିଂ ଲିଜା। ତମେମାନେ କ'ଣ ସୁନା ଖଣିରୁ ଜନ୍ମ ହେଇଛ ନା ଏସିଆନ ପେଣ୍ଟ ବୁଳି ହେଉଛ ବା? ସକାଳ ପାଇଲେ ପୁରା ଖତ ନୁଣ୍ଡା ପୁଳା ପୁଆଳରେ ଚୁଲିକି ନୁଣ୍ଡା ଦଉଛ, ଛି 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 ଛି, କାହିଁ ସେ ବାଳ କାମ ଗୁଡ଼ାକ କରୁଛ କହିଲ? ଆଉ ଗୋଟିଏ କଥା, ଫେସବୁକ୍ରେ ଫଟୋ ପୋଷ୍ଟ ଦେଖିବ, ଝିଅ ପୁଅ ଭିତରେ ଯଦି ଫଟୋ ପୋଷ୍ଟ କରିବାରେ ଆକାଶ ପାତାଳ ଫରକ। ଯଦି ଗୋଟିଏ ଝିଅ ଟିକେ ଜଣେ ଏମିତି କରିକି ଫଟୋଟି ପୋଷ୍ଟ କରିଦେଇଛି, ସକାଳ ପାହିଲା ବେଳକୁ ଦେଖିବ 500,000 ଲାଇକ୍, ଲାଇକ୍ରେ ପୁରା ଗଦା ଭରି ହେଇଯାଇଥିବ ସେ ଫେସବୁକ୍ଟା। ଆଉ ଗୋଟେ ପୁଅ ଯଦି ଫଟୋ ପୋଷ୍ଟ କରିଥିବ, ସେ ବି ବହୁତ ସୁନ୍ଦର କ୍ୟାମେରା ନେଇକି, DSLR କ୍ୟାମେରା ନେଇକି ଫଟୋ ସୁଟ୍ କରି ଏଡ଼ିଟ୍ ଫେଡ଼ିଟ୍ ମାରି ଯଦି ପୋଷ୍ଟ କରିଛି, ସେ ଝିଅଠାରୁ ବି ଭଲ ପୋଷ୍ଟ ହେଇଥିବ, କିନ୍ତୁ ସେଥିରେ ଜମା 13 3 ଦିନରେ 13 ଲାଇକ୍, ପୁଣି ସେଥିରୁ 3 ମାଗିକି ଆଣିଥିବ। ଝିଅ ପିଲାଙ୍କ ଫଟୋ ଦେଖି ଲାଇକ୍ ସବୁ ଗେଞ୍ଜି ପକଉଛ, ଆମ ପୁଅ ପିଲାମାନଙ୍କ ଫଟୋରେ ଲାଇକ୍ ଦେଲା ବେଳକୁ ତମ ହାତ ଗୁଡ଼ାକ ସବୁ କ'ଣ ପାରାଲିସି ହେଇଯାଉଛି? ହଁ, ଆମେ କ'ଣ ନିଆଁରେ ମୁତିଛୁ? ଆଉ ଗୋଟିଏ ମଞ୍ଜ କଥା ହେଲା, ଫେସବୁକ୍ ଆଉ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଷ୍ଟୋରି ଅପଲୋଡ଼ କରିବା। ତମେ ସକାଳୁ ଉଠିକି
ଝାଡ଼ା ପରିସ୍ରା ନଗଲେ ଚଳିବ, କିନ୍ତୁ ଷ୍ଟାଟସ ଅପଲୋଡ଼ କରିବାଟା ନୀତିଦିନିଆ କାମ ହୋଇଗଲାଣି। ଯଦି ତମେ ସକାଳୁ ଗୋଟେ ଦୁଇଟା ଷ୍ଟାଟସ ଫଟୋ ନ କେଞ୍ଚି ଦେଇଛ, ଦିନ ଯାକ ତମକୁ ତମ ହାତ ତ ଖାଲି କେଞ୍ଚେ କେଞ୍ଚେ ହବ ଆଉ କୁଣ୍ଡେଇ ହବ ଆଉ ପେଟ ପୁରା ଗୁଡ଼ୁ ଗୁଡ଼ୁ କରିବ। ଷ୍ଟାଟସଟା ଯେମିତି ହେଲେ ବି ଅପଲୋଡ଼ କରାଯିବ। ପୁଣି ଷ୍ଟାଟସରେ କ'ଣ କ'ଣ ପକାଯିବ, କେତେବେଳେ ଉଠିଲି, କେତେବେଳେ ଖାଇଲି, କେତେବେଳେ ଝାଡ଼ା ଆଦି ଗଲି, ଆଉ କେମିତି କଲର୍ର ଝାଡ଼ା ଆଦି ଗଲି, ସବୁ ପକାଯିବ। ପୁରା ଆମ ଗାଁରୁ ଗୋଟେ ପିଲା ଅଛି, ସେ କାଲି କ'ଣ ଫଟୋ ଛାଡ଼ିଥିଲା, କ'ଣ ଲେଖିଥିଲା, ଝାଡ଼ା ବସିଛି ସେଲ୍ଫି ମାରିଛି, ଆଉ ଲେଖିଛି ମାନେ ମୁଁ ଆଜି ଝାଡ଼ା ଆସିଥିଲି, ମୋ ଝାଡ଼ା କ'ଣ କଳା କଲର୍ର ଝାଡ଼ା ହେଇଛି, ଏଗୁଡ଼ାକ ବି ଛଡ଼ା ଛି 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 ଲଜ୍ଜା ଲଜ୍ଜା ଲଜ୍ଜା। ମୋର ଗୋଟେ ସାଙ୍ଗ ଅଛି, ତା ନାଁ ହେଲା କାଳିଆ, ଯେ ମୋ ସହିତ ୟୁଟ୍ୟୁବରେ ଭିଡ଼ିଓ କରୁଛି, ଆପଣମାନେ ଦେଖିଥିବେ। ସେ କ'ଣ ହେଇଛି, ପରଦିନ ଷ୍ଟାଟସ ଦେଇଛି, ଚେପଟା ପାଣି ଢାଳ ଖଣ୍ଡେ ଧରିଛି, ଆଉ ଗାମୁଛା ଖଣ୍ଡେ ପିନ୍ଧିକି ଝାଡ଼ା ପଦାରେ କୁ ଯାଉଛି, ଲେଖିଛି ଆଇ ଆମ୍ ଗୋଇଙ୍ଗ ଟୁ ବସିଙ୍ଗି ଝାଡ଼ା। ଶୁଣା, ଏଇଟା କ'ଣ ଗୋଟେ ଷ୍ଟାଟସ, ହଁ କିଛି ମିଳୁନି କିରେ ତୋତେ ଆଉ ଛି। ଆଉ ଜଣେ ମୋର ସାଙ୍ଗ ଅଛି ଆମ ଗାଁରୁ, ତା ନାଁ ହେଲା ଗୌରାଙ୍ଗ, ଗୌରାଙ୍ଗ ସେ ଯାହା କରିବ ଷ୍ଟାଟସ ଦେବ, କେତେବେଳେ ଉଠିଲା, କ'ଣ ଖାଇଲା, ତାଙ୍କର ଆଜି କେତେ ବାଇଗଣ କିଣିଲେ, କି ଶାଗ ଖାଇଲା, କେଉଁ କଲର ଝାଡ଼ା ବସିଲା, ସବୁ ଷ୍ଟାଟସ ଦେବ। ଗାଁ ଲୋକ ପାଖରେ ତାର ସବୁ ଖବର ମିଳେ, ସେ କେଉଁ କଲର ଚଡ଼ି ପିନ୍ଧିଛି ପୁରା ମଧ୍ୟ ସେ ଷ୍ଟାଟସରୁ ଲେଖିଦେବ। ଗିରେ, ସେ ଗୌରାଙ୍ଗ ଆଜି କେଉଁ କଲର ଚଡ଼ି ପିନ୍ଧିଛି ଗିରେ, ଦେଖିଲେ ଆମ ଗାଁର ପିଲାକୁ ବି ଜଣା ଅଛି ସେ ଆଜି ମାଟିଆ କଲର ଚଡ଼ି ପିନ୍ଧିଛି ବୋଲି ଛି ଛି ଛି। ଆଉ ଯଦି କାହାର ଜନ୍ମଦିନ ପଡ଼ିଗଲା, କ'ଣ ଦେଖିବ, ହଜାରେ ଷ୍ଟାଟସ, ଆଜି ମୋତେ ସିଏ ୱିସ୍ କଲା, ଆଜି ଇଏ ୱିସ୍ କଲା, ରଘୁ ୱିସ୍ କଲା, ଦୀପୁ ୱିସ୍ କଲା, କାଳିଆ ୱିସ୍ କଲା, ଗୌରାଙ୍ଗ ୱିସ୍ କଲା, ମୋ ଅଜା ୱିସ୍ କଲେ, ମୋ ମାମୁଁ ୱିସ୍ କଲେ, ମୋ ଶାଶୁ, ମୋ ଶ୍ୱଶୁର ସବୁ ୱିସ୍ କଲେ, ସ୍ୱର୍ଗରେ ଥିବା ଅଜା ତକ ୱିସ୍ କରିଛନ୍ତି, ସବୁ ଷ୍ଟାଟସରେ ଦିଆ ହେଇଥିବ। ଆଉ ଜନ୍ମଦିନ ଦିନ ତାଙ୍କ ଘରେ କେବେ ବି ସୋୟାବିନ ତୃଣଟିଏ କରିନଥିବେ, ବାକି ସାକି କରି ଚିଙ୍ଗୁଡ଼ି କଙ୍କଡ଼ା ମାଛ ମାଂସ ଆଣି ଫଟୋ ଷ୍ଟାଟସ ଭର୍ତ୍ତି କରିଦେବେ କି ଆମ ଘରେ ଆଜି ମୋ ଜନ୍ମଦିନ ପାଇଁ ଏଇଆ ଏଇଆ ସବୁ କରାହେଇଛି। ସେଇ କଥା ଦେଖିକି ଦିନେ ମୁଁ ମାଡ଼ିଗଲି, ବୋଲି କାଳେ ହେଇଥିବ, ଗଳାକୁ ଦେଖିଲା ବେଳକୁ କିଛି ନାହିଁ, ଭାଇ ଗଣ ପୋଡ଼ା ସାଙ୍ଗରେ ଟମାଟୋ ଖଟା ପୁଣି ପଖାଳ ଭାତ ଛି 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 ଛି। କ'ଣ ତମେ ସବୁ ହଉ ଜଗିରେ, ଆଜ୍ଞା ମୋ ମତରେ ଜୀବନ ଯାକ ଉଥୁରା ରହିଯିବ ଭଲ, କିନ୍ତୁ ଫେସବୁକ୍ ପ୍ରେମଲୀଳାରେ ବିଲକୁଲ ପଡ଼ିବ। ଫେସବୁକ୍ର ପ୍ରେମଲୀଳା ଇଜିକାଲୁ ଅଚଞ୍ଚା ଧୌରା କିଳା, ସେମ୍ ଟୁ ସେମ୍ ଫିଲିଙ୍ଗସ୍, କିଛି ଅଲଗା ନାହିଁ। ଫେସବୁକ୍ ପ୍ରେମରେ ଲୋକମାନେ କେମିତି ନାମ ନିଅନ୍ତି ଟିକେ ଶୁଣନ୍ତୁ। ଯେଉଁ ଆମ ଗାଁ କାଳିଆ, ସେ କ'ଣ ହେଇଛି, ଫେସବୁକ୍ରେ ଗୋଟେ ଝିଅର ଡିପି ଦେଖି କହିଲା ଝିଅଟି କଷ ହେଇଛି, ୟାକୁ ମୁଁ ସେଟିଂ କରିବି। ତାକୁ ସେଟିଂ ସାଟିଂ କରି ତାର ଫୋନ୍ ନମ୍ବର ଆଣି ପୁରା ସିଏ ତାର କଥାବାର୍ତ୍ତା ଆରମ୍ଭ କରି ଚଲେଇ ଦେଲା। ଦିନେ କ'ଣ ହେଇଛି, ଝିଅ କହିଲା ଆଉ ଧନ, ମୋର ତ ଟିକେ ରିଚାର୍ଜ ନାହିଁ, ଟିକେ ମୋ ମୋବାଇଲରେ ରିଚାର୍ଜ କରିଦିଅନ୍ତୁ। ଏଇ କଥା ଶୁଣି ପିଲା ମୁଣ୍ଡରେ ତ ତିନି ପୁରା ଯେମିତି ଚଡ଼କ ପଡ଼ିଗଲା ପରି ଲାଗିଲା। ଆଉ ସେ କ'ଣ କରିଛି, ତା ମା କାନିରୁ ଆଉ ତାଙ୍କ କୁମ୍ପା ଭାଙ୍ଗି ତା ବାପା ପକେଟରୁ ଖୋଜି ଖୋଜାକିରି 666 ଟଙ୍କା ରିଚାର୍ଜ ମାରିଦେଲା ଝିଅ ମୋବାଇଲ। ନିଜ ମୋବାଇଲରେ ମାସିକିଆ ରିଚାର୍ଜ କରୁଛି, କିନ୍ତୁ ସେ ଝିଅ ମୋବାଇଲରେ 3 ମାସିଆ ରିଚାର୍ଜ କରିଦେଲା। ତାପରେ ଯେତେବେଳେ ଫୋନ୍ ଲଗେଇଲା, ସେ ଝିଅର ତ ୱେଟିଂ ଆଉ ଜଣଙ୍କ ସହିତ କଥା। ଆଉ ଗୋଟିଏ କଥା, ଫେସବୁକ୍ରେ କେମିତି ସ୍କାମ୍ ସବୁ ହୁଏ, ସେଇ ଯେଉଁ ମୋ ସାଙ୍ଗ କାଳିଆ, ସେ କ'ଣ କରିଛି, ଦିନେ ଫେସବୁକ୍ ଏମିତି ଖୋଲୁ ଖୋଲୁ ଦେଖିଦେଲା ଗୋଟେ ଭଲ ସୁନ୍ଦର ଝିଅ ନରା ଫତେହିର ଫଟୋ ଦେଇ ଦିଆହେଇଛି, ଲେଖା ହେଇଛି ଡାର୍ଜିଲିଂ ଲିପି, କହିଲା ଏଇ ଝିଅଟିକୁ ସେଟିଂ କରିବି।
ସେ ତାର ମେସେଜ୍ ଫେସେଜ୍ ପଠାଇ ପୁରା ଫ୍ରେଣ୍ଡ ରିକ୍ୱେଷ୍ଟ ଆକ୍ସେପ୍ଟ ହୋଇଗଲା। ତା ସହିତ ଚାଟିଂ ଫାଟିଂ କରି କେତେ କ'ଣ ଚାଲିଲା, ମୋବାଇଲ ନମ୍ବର ଆଣିଲା, କଥାବାର୍ତ୍ତା ହେଲା, ରିଚାର୍ଜ କରିଦେଲା, ଟ୍ୟୁସନ୍ ଫି ଦେଲା, ଫୋନ୍ ପେରେ ପଇସା ପଠାଇଲା, ସବୁ କଲା। ତା ମା ପାଇଁ କ'ଣ ଲୁଗା କିଣିବ ବୋଲି କହିଲା ଯେ ତା ପାଇଁ ପଇସା ମଧ୍ୟ ପଠାଇଲା। ଶଳା ସତେ ଯେମିତି ଇଏ ତା ବାପା। ଲାଷ୍ଟରେ ଆମେ ବୁଝାବୁଝି ଯେତେବେଳେ କହିଲୁ, ଦେଖିଲୁ ସେ ଫେସବୁକ୍ ଆଇଡ଼ିର ଫଟୋ ଆଉ ସେ ଝିଅର ଫଟୋ ବିଲକୁଲ ମେଳ ଖାଉନଥିଲା। ଆମେ ତାକୁ କହିଲୁ, ସେ ଯେତେବେଳେ ସେ ଝିଅକୁ ଦେଖାଗଲା ପିଲାଟି ପୁରା ଚେତା ବୁଝି। ଆମେ ତାକୁ ଲାଷ୍ଟରେ ମେଡ଼ିକାଲ ନେଲୁ। ତା ଚେତା ଫେରିଲା ବେଳକୁ ସେ କହିଲା, ଭାଇ ରେ ପୁରା ୟୁଗାଣ୍ଡାରୁ ଫେରିଛି, ଇଏ ହେଲା ଫେସବୁକ୍ ସ୍କାମ୍। ଆପଣମାନେ ଦେଖିଥିବେ ଆଜିକାଲିକା ସବୁ ପିଲା, ଏଇ ଯେଉଁ ଛୋଟ ଛୋଟ ପିଲା ଅଷ୍ଟମ ନବମ ପଢ଼ୁଛନ୍ତି, ଶଳ ସେମାନେ ଫେସବୁକ୍ରେ ଆଇ ଡ଼ି କରି ଚାରି ପାଞ୍ଚଟା ଝିଅ ପଠାଇ ତାଙ୍କ ସହିତ ବନ୍ଧ ହୁଡ଼ା ନାଳ ଗଛ ଉପରେ ବସିକି କଥା ହେଉଛି। ଶଳା ଆମ ବେଳକୁ କେହି ଗୋଟେ ବି ପଠୁନାହାନ୍ତି, ଶଳା ଆମମାନଙ୍କର ନିଆଁରେ ମୁଠି କ'ଣ କହିବା ଆଜ୍ଞା। ଏଇ ତ ଜୀବନ ଉତ୍ତରୀ ପବନ, ଘାସ ପୁରା ଜୀବନ ଘାସ। ନମସ୍କାର ଦର୍ଶକ ବନ୍ଧୁ, ଏଇ ତ ଥିଲା କିଛି ହସ ମଜାଳିଆ କଥା। ଆପଣମାନେ ଭିଡ଼ିଓଟି ଦେଖିଲେ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର୍ ମଧ୍ୟ କରିଦେବେ। ଧନ୍ୟବାଦ।